ଗୋଟିଏ ପଟେ ମଦ ଦୁର୍ନୀତିକୁ ନେଇ ଉଠୁଛି ପଡ଼ୁଛି ଦିଲ୍ଲୀ, ଆମ ଆଦମୀ ପାର୍ଟିର ବଡ଼ ବଡ଼ିଆ ନେତା ଜେଲ୍ ଭିତରେ, କେଜରିୱାଲଙ୍କ ଭଳି ନେତାଙ୍କୁ ଗିରଫ କରୁଛି ସିବିଆଇ, ଆପ୍ର ନେତାଙ୍କ ନାଁରେ ମାଳ ମାଳ ଅଭିଯୋଗ। ଏପରି ସ୍ଥିତିରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆସାମରେ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଜବତ ଡ୍ରଗ୍ ଡିସ୍ପୋଜାଲ ପ୍ରୋଗ୍ରାମ, ଜବତ ହୋଇଥିବା ଡ୍ରଗ୍କୁ ବୁଲଡୋଜର ଚଲାଇ ଖତମ କରୁଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆସାମର ନାଗାଓଁରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଆସାମ ଭଳି ରାଜ୍ୟରେ ଆଣ୍ଟି ଡ୍ରଗ୍ ଆବ୍ୟୁଜ୍ କାର୍ଯ୍ୟକ୍ରମ, ବାର୍ତ୍ତା ହେଲା ଡ୍ରଗ୍ ବିରୋଧୀ ଆସାମ, ଡ୍ରଗ୍ ଫ୍ରି ଭାରତ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜେ ବୁଲଡୋଜର ଚଲାଇ ଏସବୁ ଜବତ ଡ୍ରଗ୍କୁ ନଷ୍ଟ କରୁଛନ୍ତି, ଆଉ ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କରାଯାଇଛି। ଡ୍ରଗ୍ ବିରୋଧରେ ଆସାମ ସରକାରଙ୍କ ବଡ଼ ଆଭିମୁଖ୍ୟ ଯାହା ଏହି ଦୃଶ୍ୟରୁ ପରିଲକ୍ଷିତ ହେଉଛି। କେବଳ ଆସାମ ନୁହେଁ, ସାରା ଭାରତକୁ ଡ୍ରଗ୍ ମୁକ୍ତ କରିବା ପାଇଁ ଅଭିଯାନ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ନଷ୍ଟ କରାଯାଇଥିବା ଡ୍ରଗ୍ର ମୂଲ୍ୟ 163 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରରେ ବିଜେପି ସରକାର ଆଣ୍ଟି ଡ୍ରଗ୍ ଅଭିଯାନରେ ଆସାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ସେପଟେ ମଦମୁକ୍ତ ଓଡ଼ିଶା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କମିବ ନିଶା ବ୍ୟବହାର, ଏଥିପାଇଁ ଅଣ୍ଟା ଭିଡ଼ିଲେଣି ନୂଆ ସରକାର। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି, ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ, ନିଶା କାରବାର କମିଯିବ। ଡ୍ରଗ୍ର ଅପବ୍ୟବହାର, ଡ୍ରଗ୍ କାରବାର ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଯେଉଁ ଦିବସ ପାଳନ କରାଯାଇଛି, ନିଶ୍ଚୟ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ। ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି, ଆଜି ସମାଜ କଳୁଷିତ ହୋଇଯାଇଛି। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ଡ୍ରଗ୍ କାରବାର ବିରୋଧରେ ଏହି କାର୍ଯ୍ୟକ୍ରମ, ସୁସ୍ଥ ସମାଜ ଗଠନ ପାଇଁ ଏହା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।